ପ୍ରତିକ୍ରିୟା ଅଛି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ତେର ଜଣଙ୍କ ନାଁରେ ଜବରଦସ୍ତ ମାଡ଼ିଥିବାରୁ ତହସିଲଦାର ନିଜେ ଆସି ବୁଝାସୁଝା କରି ସେମାନେ ବାହାରିବା ପାଇଁ କହିଲେ, କିନ୍ତୁ ବିଶ୍ୱନାଥ ଚରେଇ, ଗଙ୍ଗାଧର ଚରେଇ, ସୁଭାଗର ମହାଳିକ ସେମାନେ ବାହାରିବା ପାଇଁ ନାରାଜ। ସେ ତେର ଜଣ ଭିତରୁ ଦଶ ଜଣ ନିଜେ ସ୍ୱଇଚ୍ଛାରେ ଭାଙ୍ଗି ଜାଗା ଖାଲାସ କଲେ, କିନ୍ତୁ ଠାକୁରଙ୍କ ଜାଗା ଏଇ ତିନି ଜଣ ମାଡ଼ି ବସିଥିବାରୁ ଆମେ ସାଂସ୍କୃତିକ ମଣ୍ଡପ କରିପାରୁନାହୁଁ। ସେଇଥିପାଇଁ ଗଣଧାରଣା ବସୁ, ସେମାନଙ୍କୁ ସଚଳ ଉଚ୍ଛେଦ କରାଯାଉ। କେତେଦିନ ହେଲା ଗଣଧାରଣା ବସିଲେ? ଆଜି ଆମେ ଗୋଟେ ଦିନ ଆସିକି ବସିଛୁ, ଆଜି ଗୋଟେ ଦିନ ବସିଛୁ, ଗୋଟେ ଦିନ ବସିଛୁ। ପ୍ରଶାସନ ତହସିଲଦାରଙ୍କୁ ଆପତ୍ତି କଲା ଭିତରେ ତହସିଲଦାର ନିଜେ ଆସିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଯେ ସମସ୍ତେ ଜାଗା ଛାଡ଼ିବା ପାଇଁ, କିନ୍ତୁ ସେମାନେ କହିଲେ, ତିନି ଜଣ ଯାକ କହିଲେ ଯେ ଆମେ ଜାଗା ଛାଡ଼ିବୁ ନାହିଁ, ସମସ୍ତେ ମାଡ଼ି ବସୁଛୁ, ସମସ୍ତେ ଛାଡ଼ିଲେ ଆମେ ଛାଡ଼ିବୁ। କିନ୍ତୁ ସେହି କ୍ରମେ ତହସିଲଦାର ନିଜେ ଡିମାର୍କେସନ କରି ଯେଉଁମାନେ ଜାଗା ମାଡ଼ିଥିଲେ ସେମାନଙ୍କୁ ଉଚ୍ଛେଦ କରିବା ପାଇଁ ନୋଟିସ୍ କଲେ।